ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ହଂସିକା ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣନ୍ତି, ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା କେହି ଏ ସମାଜରେ ବଞ୍ଚିପାରିବେ ନାହିଁ। ବୃକ୍ଷ ହିଁ ମାନବ ସମାଜର ସୁରକ୍ଷା କବଚ। ମାନବ ସମାଜ ବଞ୍ଚିବା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ସୁସ୍ଥ ଏବଂ ସୁନ୍ଦର ପରିବେଶ ପାଇଁ ବୃକ୍ଷରୋପଣ ହିଁ ନିହାତି ଆବଶ୍ୟକ। ବୃକ୍ଷରୋପଣ ହିଁ ଆଗାମୀ ଭବିଷ୍ୟତ। ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ହଂସିକା ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ପାଇଁ ଚିନ୍ତା କରିବାର ଦିନଟିଏ। ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଛି। ପରିବେଶ ସୁରକ୍ଷା ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ। ଏବେ ଆମକୁ ମନେ ରଖିବାକୁ ହେବ ଯେ କେବଳ ଆମ ସୁରକ୍ଷା ନୁହେଁ, ଉତ୍ତର ପିଢ଼ିର ସୁରକ୍ଷା ମଧ୍ୟ ଆମ ଉପରେ। ସେଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି ହେବା ଦରକାର। ପରିବେଶକୁ ଭଲ ପାଉଥିବା ଏବଂ ଏହାର ସୁରକ୍ଷା ପାଇଁ ଚିନ୍ତା କରୁଥିବା ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବା ଏବଂ ତାହାର ଯତ୍ନ ନେବା। ଗଛଟିଏ ଲଗାଇ ତାକୁ ବଞ୍ଚାଇ ରଖିବା, ବଡ଼ ଗଛରେ ପରିଣତ କରିପାରିଲେ ହିଁ ତାହା ହିଁ ଆମର ପ୍ରକୃତ ଲକ୍ଷ୍ୟ ପୂରଣ କରିପାରିବ। ଏହା ହିଁ ବିଶ୍ୱ ପରିବେଶ ଦିବସର ଅନୁଚିନ୍ତା। ଆମ ପରିବେଶ ସୁସ୍ଥ ପରିବେଶ ସୁରକ୍ଷା ପରମ ଧର୍ମ। ବୃକ୍ଷରୋପଣ ସବୁଜ ସାଧନା ଅଟଇ ମହାନ କର୍ମ। ଫୁଲ ଫଳ ଛାୟା ଜିଅଇ ସେ ସଦା ଜୀବଜଗତଙ୍କ ପାଇଁ। ଖାଦ୍ୟ ବସ୍ତ୍ର ଆଦି ଯୋଗାଇ ଦିଏ ସେ ମନରେ କଣ୍ଠା ନ ବହି। ଜୀବଙ୍କର ଯିଏ ସଦା ଉପକାରୀ, ସିଏ ତ ଆମରି ବନ୍ଧୁ। ଜଗତର ହିତ ସାଧନ ପାଇଁ ସେ ଅଟଇ ଦୟାର ସିନ୍ଧୁ। ଯାହାଠାରୁ ଖାଦ୍ୟ ପାଇ ବନ୍ୟ ପ୍ରାଣୀ ବନସ୍ତେ କରନ୍ତି ବାସ, ତାକୁ ଯଦି ଆମେ ଅବାଧେ କାଟିବା, ହୋଇବ ସୃଷ୍ଟି ବିନାଶ। ରୋଗଠାରୁ ଆମେ ପାଉଥାଉ ରକ୍ଷା ବୃକ୍ଷରୁ ଔଷଧ ପାଇ। ପଶୁ ପକ୍ଷୀ କୀଟ ସଭିଏଁ ବଞ୍ଚନ୍ତି ବୃକ୍ଷର ସେବାକୁ ନେଇ। ଗୋଟିଏ ଗଛରେ କୋଟିଏ ମହକ ରହିଥାଏ ସଦା ପୂରି। ଏ ମଣିଷ ଜାତି ଜାଣିବି ଅଜଣା ପକାଉଛି ତାକୁ ଚିରି। ନିଜ ସୁଖ ପାଇଁ ଏ ମଣିଷ ଜାତି କରୁଛି ଯେତେ ଯତନ, ଗଛଟିଏ ବିନା ଏ ସାରା ଜଗତ ଦିଶୁଛି ଆଜି ଶ୍ରୀହୀନ। ଆସ ଆଜି ଆମେ ଗଛ ଲଗାଇବା, ଜାତିକୁ ଦେବା ସନ୍ଦେଶ। ଗୋଟିଏ ଗଛରେ ଗୋଟିଏ ଜୀବନ ହୋଇ ଉଠିବ ସୁବାସ। ଏ ଦୁନିଆରେ ବୃକ୍ଷଠାରୁ ବଡ଼ ଉପକାରୀ ବନ୍ଧୁ କେହି ନାହିଁ। ଆମ ପରିବେଶ ସୁରକ୍ଷା ପାଇଁ ଆମେ ବୃକ୍ଷରୋପଣ କରିବା, ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ଆମ ପରିବେଶ ଆମ ହାତରେ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ନମସ୍କାର। ବନ୍ଦେ ଉତ୍କଳ ଜନନୀ।